नमस्कार प्रणाम ओडिशार आज आउ एक फ्रेश एपिसोड को स्वागत करुच्ची मु सोनालेन कि आज आम जड़े खास अतिथि अच्छा खास एथिपाई अनेक आलबम रे मध्ये तांको आपण देखी से आंकरिंग फील्ड रे हो एक्टिंग क्षेत्र रे हो सबुथरे से निजर पारदर्शिता देखाई से आउ केही नुहंती से होउछंती अभिनेत्री नेना दास अच्छा चलते स्वागत करवा नेना आपको स्वागत आम कार्यक्रम प्रणाम ओडिशा को गुड मॉर्निंग सो मच वेरी गुड मॉर्निंग केमती अच्छा एकदम एनर्जेटिक देखा जाउछंती सबुबेले जेमते देखा जांती किंतु आमे टिके नेना को बहुत दिन परे पाइछु पखा के माने ए जो किछि दिनर गैप रहि जैतला समस्त भाबिले टिके नेना हजि जाइछंती प्रकृत रे हजि जैतिले कि ओडिसा केबे हजिया पई देइनी सेटा मु बहुत ब्लेस्ड जे मते मो ओडिया लोक माने बहुत भल पांती केबे फील करिवो को देइ नहांती से गोटे वर्षर गैप हो बा 10 इयर्सर गैप हो बा केते दिनर बे गैप हो से माने केबे मते फील करिया पई देइ नहांती सेंती गोटे किछि मु हजि जाइछि बा गैप हि जाइछि केबे भी तंग से देख हेले टीवी पर्दारे हो बा सीधा सड़ बहुत भल पाइबे दियंती बहुत सम्मान दियंती किंतु एते दिन रो गैप पर जते बेले आमे आपन को इठी पाइछु मु इठी आगोटे कथा कहबा को चाहिबी हमर जते भी हमर प्रणाम ओडिसा रो दर्शक अछंती से माने खूब आज खुशी दिबे कारण नेना को आज से माने खूब पाखरे पाइछंती अनेक अकुहा कथा आज नेना को मुहर आमे सुनिबो हमर दर्शक भी जानिबे एते दिन रे इंडस्ट्री भितरे आपन को रहिछंती किंतु ता भितरे आमे जानिबो प्रथमे आपन को एंकरिंग रु ही जो जर्नी ते आरंभ होइला आज्ञा थैंक गॉड आपन मते ठीक इन्फॉर्मेशन कहिले बहुत लोग इवन इंटरव्यूज रे भी बहुत मोर सहयोगी माने जमती जानी नहांती जे मु को जगार आरंभ कली समस्त को लगे कि म्यूजिक वीडियो आरंभ कर ना मोर जर्नी गोटे एंकरिंग आ गोटे शॉर्ट फिल्म रु आरंभ होइतिला एंड सेति पई मते ओडिसा लोक भी बहुत बहुत थर मोस्ट वांटेड बा मोस्ट प्रेफर्ड होस्ट हिसाब रे रिवार्ड दैछंती अवार्ड्स दैछंती वोट करी चंती आज हमर पूरा फुल सोडा मध्ये एकदम सुरीला हबो कारण एथि पाए मु कहू छी नेना भलो गीत भी गांती ए कथा मध्ये अनेक जानी नदिबे नेना को मोर आज हम डेफिनेटली गीत भी सुनिबु कारण भलो एंकरिंग सहित जने भलो अभिनेत्री सहित जने भलो सिंगर भी तो हमें डेफिनेटली भी चाहिबो कि गुडे हा सोनालिन भरी भरी के रही छी किंतु हमें कहिबा जेमति कि दर्शक सब बेले तो आपन को भल पाइबा दै छंती सब समय रे नेना को खोजि छंती आ खास कर के नेना को स्पेशल जहां आपन को पाखर रही छी सेटा होछि आपन को स्माइल एटा हाँ मत समस्त सब बड़े कहते कि मोर स्माइल को भल पाती बट मत लगे मे बी मु मन में बेस कि रखेनी एंड आई आई बिलीव टू बी द वे आई एम सो से बोधे मोर मन टा हल्का से लोक को स्माइल के कम्प्लीमेंट मिले खास कर जो मान स्माइल जो था ना ये जो से अधिक क्यूट लगती अधिक अट्रैक्टिव भी लगती से मैंने कम्प्लीमेंट मिले हाँ मिली मुझे मना करेंगे रादर मत ओडिशा लोक माने बा मो फ्रेंड्स माने बाहर भी मुझे जिते काम कली तेलुगु इंडस्ट्री हो तमिल इंडस्ट्री हो बंगाल छत्तीसगढ़ जुआड़े भी गली इट वाज अ कांस्टेंट कॉम्प्लीमेंट कि आपका हंसी अच्छा है सो एट टाइम्स आई फील कॉन्शियस कि मो हंसी भी ना हंसी भी नहीं बट यस आई एम वेरी ग्लैड एंड आई एम वेरी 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 ब्लेस्ड कि लोक माने मते भल पाइबा दैछंती आ मो हस को हां बहुत सारा कॉम्प्लीमेंट निश्चय किंतु एंकरिंग टू जते बले जर्नी आरंभ होला ता परवर्ती समय रे आपण म्यूजिक वीडियो कले एवं म्यूजिक वीडियो रे एते फेमस हले परवर्ती समय रे आपण फिल्म भी करिछंती एवं केवल ओलीवुड इंडस्ट्री में कहिबनी आपण टॉलीवुड रे भी काम करिछंती एते सफलता पई आपण श्रेय कहा को देबे बस जो आरंभ को नै कर कहिबे सो मुझ कह कि फर्स्ट मोर जमी मुझे कहली एज अ होस्ट मुझ आरंभ करी करियर से जे सिंगर आ जे होस्ट दरकार थी जी भल गीत भी गा पारे आल रिप्रेजेंट भी करें स्टेज रे सो लकीली मुझे भल लगिली लगे कि आई एम द वन हू कैन डू इट सो से जर्नी स्टार्ट है मुझे पछ को देखनी बहुत काम मिलला लोक मान काम टू बेस इंपोर्टेंट इज लोक मैंने बहुत एक्सेप्टेन्स देखले सो के लगलानी कि मुझे जानी मुटा करूनी से माने बहुत बहुत एक्सेप्टेंस किंतु नेना कुआ जाय ना फैमिली भितरे मधे सेमती कला तो कहा पाखर तो लुची के थिबो जो कलाटी परवर्ती क्षेत्र रे नेना को भितरे देखिबा को मिलला फैमिली रे सेमती के अछन मा छने बहुत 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 भलो सिंगर अच्छा मो बापा छुआ बड़ो स्कूल रे कॉलेज रे से एक्टिंग करथले सो मे बी जीन्स रे अछि जीन्स रे राइट सो से मान को जोगु एंड आज मु कहथली कि होस्टिंग कला परे मते टेलीफिल्म्स रे हला तापर मो सीरियल्स कॉलेज राजू मिश्र दुहिता आप जानते हैं आज से नहांती
एंड सेटा मते बहुत दुख भी देतिला जते बेले मु बॉम्बे रे थिली आ मु सेटा जानिली किछि किछि लोगों संगे आपन को बहुत स्पेशल कनेक्शन थाए किछि लोगों को आपन बहुत सम्मान दियंती सो दुहिता मते बहुत रिकग्नाइजेशन देतिला बहुत लेट रे म्यूजिक वीडियो कॉली बट भगवान को बहुत परिचय देछी हाँ मैंने मुझे कहती मोर काली भी गोटे इंटरव्यू थी जन सा कहली कि जितेबले मो सांग माने जो माने मो से टाइम रो जो माने म्यूजिक वीडियोस रे बहुत ना करिछंती आपण माने जानिछंती से माने जितेबले 500टा गीत करथुले मोर गणे कि आपण देखिबे 25-30 सॉन्ग्स रो अधिका नथी अधिका नथी आउ जति कि भी हां एग्जैक्टली सो 25-30 सॉन्ग्स रो आपण अधिका पाइबेनी सेथिरु लकीली 8-20टा गीत सुपर डुपर हिट गेलै प्रत्येकटे गीत आपण करबा सेति पई लोकों को लागे कि मु बहुत सारा म्यूजिक वीडियो करिछि बा मु बहुत सारा म्यूजिक वीडियो रो काम आरंभ करिछि ना सेमति नुहे बस भगवान कर आशीर्वाद आ सेमान कर एक्सेप्टेंस जेंति म कहि जेते भी आपण इंडस्ट्री रे काम करछन जो फील्ड रे आपण काम करछन एंकरिंग को हंतु एज ए होस्ट जेंति आपण कहुथले अभिनेत्री हिसाब रे मधे आमे देखुछु को फील्ड रे आपण को अधिका कंफर्टेबल फील हेछि आ जोथरे आपण को माने फील हेछि कि हां म मते एई फील्ड रे मते ठीक अछि बा मते गोटे आत्मसंतोष मिलुछि मु केवल से काम करे जोथरे म कंफर्टेबल फील करे सो ईच एंड एवरी वर्क जोटा म एते लंबा करियर रे म करिछि सबु काम पाई मोर गोटे स्पेशल लव अच्छे बट मु काहा को बेसी देखाएनि मत लगे कि भल हैनी अडियो बेटर हो पार था तो मुझे देखा बंद कर दिए आप देखिए मुझे बेसी निजी प्रमोट कैनि सोशल मीडिया रे मो काम को बेसी प्रमोट कैनि कारण आई एम जनरली नॉट सटिस्फाइड विथ व्हाट आई हैव डन जो करियर आरंभ करते अन्य अभिनेत्री मन को देखा परे मन को आसीला ना मुझे कम करी बोले हटात एम अफर आसला अन्य अभिनेत्री को लेकिन सेमती किसी नाला जमी कहली मुझे केवल से ही कम गुड़ा करो थे मुझे कंफर्टेबल थी सो इट वाज ऑलवेज माय डिसीजन टू डू इट और टू नॉट डू इट कि जी भी कम कर चैलेंज हिसाब से ग्रहण कर हाँ गोटे इट इट्स ऑलवेज अ स्पेशल थिंग बहुत डेडिकेशन लगे आपने तो निजे इंडस्ट्री में कम कले बहुत डेडिकेशन लगे आते लगुच मोर ये इंडस्ट्री मत बहुत डिसिप्लीन करेछि मोर ये इंडस्ट्री मत बहुत हार्ड वर्किंग करेछि मोर ये इंडस्ट्री मत बहुत बहुत अंडरस्टैंडिंग करेछि लोक मान को सम्मान दबा जणेछि अफकोर्स मो घर लोक मते सिखैछन्ति इंडस्ट्री रे काम करबा एते सहज नहि यू हाव टू बी वेरी पंक्चुअल यू हाव टू बी वेरी हार्ड वर्किंग एमती भी दिन अच्छे जो आम बहुत कम करूँ मु राति सारा शो न था गोटे शूट सारे तापरे लाइव शो था एटा गोटे आज लाइव शो मोर गोटे लाइव शो थी से बहुत हिट होता सो मोर एमती दिन मन अच्छे मुझ राति सारा शो न था गाड़ी में ही खाए गाड़ी में ही जाए एंड देन मॉर्निंग पुणी से शो खत्म करे तापरे आ गोटे शो करे तापरे घर को आसे सो देर आर डेज व्वेन मुझा भी टाइम पाइनी बट ए इंडस्ट्री एमती ही मैंने काम करने को पड़े हाँ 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 ए इंडस्ट्री ही आपको गोटे बहुत प्यूरीफाइड पर्सन करके छाड़े आपत हार्ड वर्किंग बहुत लोग कहते कि बम्बे तिष्टा बहुत कष्ट बिकज बम्बे अलवेज रन्स एक्जाक्ट तो जितेबाला मुझ गली बम्बे इट्स बीन 10-11-12 इयर्स हो गला जितने बम्बे गली पूर्व भी जाए कि काम करी ऑगिल्वी एंड माथर रे आप जानते हैं एमबीए करी सो पूर्व पब्लिक रिलेशन एडवर्टाइजिंग करी सो मास्टर डिग्रीज मो पाखे जेतु डबल मास्टर्स थिला मु इंटर्नशिप करी ऑगिल्वी एंड माथर रे सो जितेबाला मुझे गली कहीं भी कहले कि यू आर नॉट फ्रॉम बॉम्बे आई वाज एबल टू कोप अप विद द पेस द फास्ट लाइफ तापर जितने परमानेंटली भी सेटल हेली मो फैमिली संगे रे बॉम्बे रे कहीं भी कहले कि अरे नहीं हो नहीं रहा है बाहर करी पारिबनी आई कुड कैच अप विद लोकल ट्रेन्स आई कुड कैच अप विद शेयरिंग रिक्शा सेम गवर्नमेंट से तो एग्जैक्टली ता से तो सहज रे अपन एथि पे एक्वेंटेड हे गेले एथि सेटा परिश्रम टा करि जाई कारण मते एथि मो इंडस्ट्री मते गढ़ी के छाड़ी थिला मो पाई जदि मो इंडस्ट्री मते सेति के काम करै न थांता बा जदि लोक मते सेति के एक्सेप्ट करि न थांते जदि मो सेति के हार्ड वर्किंग हे न थांती गोटे अचीवमेंट जदि देखि न थांती ताहाले अपन लाइफ रे फेल करि जिवे एथि तो ते हमें हार्डवर्क करी चुकी ना राति ना दिन ना सोइबा ना उठिबा ना बसिबा गर्व अनुभव करंती हॉलीवुड इंडस्ट्री में गर्व तो बेसी मु लागे कि आई एम ब्लेस्ड मत लगे कि भगवान आशीर्वाद अच्छे बापा माँ आशीर्वाद अच्छी आज जमी कहली मुझे खाली इंटरव्यू जो कहूनी मुझे सब जगह ये कहे जो बहुत लकी फील करे जे ओडिसा लोक माने मते एते भल पाइबे दैछंती केबे फील करै नहंती रादर से माने मते जने एक्ट्रेस हिसाब रे देखंती नै से माने मते तांको नैना हिसाब रे देखंती सो मु को भी कैरेक्टर करे आज हीरोइन भी करे बा होस्ट भी करे बा सिंगिंग करे बा म्यूजिक वीडियो करे बा किछि न करे से माने से कांस्टेंट भल पाइबाटा दैछंती से माने से कांस्टेंट एक्सेप्टेंसटा देखैछंती जेमति कि आपण माने मते अपेक्षा रहछंती नैना केते बेले गीत गाइबे राइट आमे तांकर पाखु फेरिबा एवं से त प्रिपेयर हेइ गेलनी ऑलरेडी गीत गाइबा Yeah.
हिंदी ओडिया एनीथिंग विल डू एनीथिंग ओके ए गीतटा मते बहुत भल लागे सो मो घर लोक देखले कहि सेटा ही गाइबा सब सो मो निज गीत गाउनी मो गोटे अलगा गीत गाउछी ओटा मते बहुत भल लागे लग जा गले के फिर हसी रात हो न हो शायद फिर इस जन्म में मुलाकात हो न हो लग जा गले पासा बाहें गले में डाल के अरे वाह हम रोल जार जार फिर आपके नसीब में ये रात हो ना हो शायद फिर इस जन्म में मुलाकात खूब सुंदर आउ जो माने भी जानि नथिबे कि नेना गीत गांती कि न गांती एठू आपण कन्फर्म हो जाइथिबे कि नेना दास बहुत सुंदर गीत गांती आउ एक्जाक्टली सेथि पई सेई टैलेंट को समस्त खोजुतिले कि जड़े भल एंकरिंग सहित भल गीत भी गाथु आज सेटा भी प्रूफ भी होगा कि नेना बहुत भल गीत गांती नेना के भी चिंता करना कि मत गीत शिखा दरकार ना से फिल्ड में पूरा माहिर अच्छा गीत ओडिसी वोकल ग्रेजुएशन करी मो संगीत महाविद्यालय पढ़ी प्रोफेशनल कोर्स करी गुरु श्री राम हरि दास मोर गुरु एंड से विजय महांती सर थे जी महांती अजित दास सर थे से कॉलेज को जीवा गोटे गर्व थिला आज भी अच्छी सो मु बहुत प्राउड फील करे कि मुझे गोटे वन ऑफ द स्पेशल कॉलेज रु पास आउट होती मुझे साइंस को छाड़ी से कॉलेज रे पढ़ी थी ओके किंतु केबे ऑफर आसनी आपन को गीत गाई तो मु गाई छी मोर काफी सारा रिकॉर्डिंग्स होई छी कैसेट्स मु बाहर कर थी मु ऑल इंडिया रेडियो रे भी गाई छी सो गीत इज माय फर्स्ट लव नेना सब फील्ड को आपण माने पूरा टच कर दे छै ना प्रॉब्लम हो जैतला मो लाइफ माय भी टैलेंटेड हो छथि नेना सेटा ही प्रॉब्लम हो जैतला मो घर लोग भी कंफ्यूज हो गई मो स्पोर्ट्स रे बहुत सारा गोल्ड मेडल जीती ए भगवान स्पोर्ट्स रे भी माने एक्टिंग क्षेत्र रे भी रनिंग रेस रे भी पेंटिंग भी यस मैराथन रनिंग रेस रिले रेस ओ एमिति कि केवल ए सब भीतर आ गोटे जंस भलो पाठ भी पढुथिले मेधावी छात्री थिले मेधावी कोहा जीवनी बट एटलीस्ट बैक बेंचर नथिली अल्प दिन पढ ताहले मो 12th फेल ही था मतलब 12th ड्रॉप आउट ही था अंदी कारण मो बहुत अर्ली एज रु काम करबे आरंभ करले हां हां एग्जैक्टली मां कहले कि मूवीज छाड़ो सब छ सब करो तमे बट यू हैव टू मेक श्योर दैट तमे एजुकेटेड होचो तो बहुत कष्ट मस्ते दौड़ी धापड़ी ग्रेजुएशन कंप्लीट करली मोहल बस सॉरी गला किंतु नेना ना ग्रेजुएशन सॉरी बनी आ गोटे कोन मास्टर डिग्री करली पब्लिक रिलेशन एडवर्टाइजिंग 2 इयर्स रा मास्टर डिग्री करली मांगले ना एटा गोटे कोन एटा किछ नय ये चलची हां हां सेटा करो डिस्टेंस कोर्स चली बनी प्रॉपर जाय की कॉलेज जाय की रेगुलर कोर्स करो सो बैंड मोर बहुत बाजी छी बट I'm very happy कि माँ मत से गाइड कले से आशाटा रखिले से आज मु बहुत गर्वर सहित कही पारे कि मुझे डबल मास्टर्स करी एंड एक इंडस्ट्री गोटे ना कर परिवार लोकों आशा रखा और ताकू आम सफल रूपायन देवा आउ टे डबल हो जाए खुशी कारण से भी खुशी मुझे भी खुशी आ देखुची तार आउटपुटा भी बहुत भल आज जदि मोर गोटे आउटलुक बदली कॉर्पोरेट इंडस्ट्री में काम करी एत वर्ष से भी अवार्ड जीति पारी से बहुत सक्सेसफुल हो पारि ताले सेटा बोधे मोर एजुकेशन जो हो पाला मुझे पाठ पढ़ी न था खाली इंडस्ट्री रे गोटे बयस पर आपको काम मिल आज कि भगवान दया से कम जो वेट करनी मोर डिपेंडेंसी ना आई हाव मेनी सोर्सेस टू बी एंगेज टू लिव अ रिस्पेक्टफुल लाइफ एंड आई स्टिल हाव अ वेरी गुड अर्निंग तो से कौन हो मझे आस कम कले भी मतलब लगुनि मोर गैप अच्छी कि
ଆମେ ଯଦି ସବୁ କ୍ଷେତ୍ରକୁ ଦେଖିବା ଇନ୍ସପିରେସନ୍ ଆପଣ କାହାକୁ ମାନନ୍ତି? ମୋ ଫ୍ୟାମିଲି, ଟ୍ରଷ୍ଟ ମି, ମୁଁ ବହୁତ ବ୍ଲେସ୍ଡ। ଆମର ଗୋଟେ ଛୋଟ ସୁଖୀ ପରିବାର ଆଣ୍ଡ ମୋର ଦୁଇ ଜଣ ଭଉଣୀ ଅଛନ୍ତି, ବଡ଼ ଭଉଣୀ, ସେମାନେ ହେଉଛନ୍ତି ମୋର ଲାଇଫର ବେଷ୍ଟ ଫ୍ରେଣ୍ଡ। ସେ କ'ଣ କରନ୍ତି? ସେମାନେ ଜଣେ ଭଉଣୀ ବହୁତ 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 ସୋସିଆଲ ଲେଭେଲ ଆକ୍ଟିଭ, ତାଙ୍କର ନିଜର ଗୋଟେ କଲେଜ ଅଛି, ନିଜର ଗୋଟେ ଆଡଭର୍ଟାଇଜିଂ ଏଜେନ୍ସି ଅଛି। ମଝିଆ ଭଉଣୀ ବି ନ୍ୟୁଜ୍ ରିପୋର୍ଟର ଥିଲେ ଆଣ୍ଡ ସି ଇଜ୍ ଅଲସୋ ହାଭିଂ ଅ ସ୍କୁଲ, ନିଜର ଗୋଟେ 10th ବୋର୍ଡର ସ୍କୁଲ ଅଛି, ଗୋଟେ ଇଂଲିଶ ମିଡିୟମ ସ୍କୁଲ ଅଛି। ମୋ ବାପା ଜଣେ ଆଡଭୋକେଟ, ମୋ ମା ଜଣେ ଟିଚର ଥିଲେ, ବଟ୍ ଆମମାନଙ୍କ ପାଇଁ ଛାଡ଼ିଦେଲେ। ଆଜି ସବୁ କିଛି ଆମେ ଗୋଟେ ଗୋଟେ କରିକି ନେନାଙ୍କଠୁ ଆମେ ଭୁଲି ଯିବ। ଆଇ ଅଲସୋ ହାଭ୍ ଅ ବ୍ରଦର ଯିଏ ମୋର ବହୁତ ବଡ଼ ସପୋର୍ଟ ଲାଇଫର, ତାଙ୍କ ଯୋଗୁଁ ବୋଧେ ମତେ ଲାଗେ ମୁଁ ଇଣ୍ଡଷ୍ଟ୍ରିରେ କୋପ୍ ଅପ୍ କରିପାରିଲି, କାରଣ କେହି ନଥିଲେ, ମୁଁ କେବେ କୋଉଠି ଏକାଟିଆ ସୁଟିଂ ଯାଇପାରେନି। ସୋ ମୋ ଭାଇ ସବୁ କାମ ଛାଡ଼ିକି ମତେ ସାଇକେଲରେ ବି ବସେଇକି ନେଇଛନ୍ତି ଗୀତ ଗାଇବା ପାଇଁ, ସ୍କୁଟରରେ ବି ବସେଇକି ନେଇଛନ୍ତି କମ୍ପିଟିସନ ଆଟେଣ୍ଡ କରିବା ପାଇଁ, କାର୍ରେ ବି ନେଇଛନ୍ତି, ସବୁ ଜାଗାରେ ସେ ମୋ ସାଙ୍ଗରେ ଅଛନ୍ତି। ସୋ ମୁଁ କହିବା ପାଇଁ ଚାହିଁବି ତାଙ୍କୁ ଥ୍ୟାଙ୍କ ୟୁ, ଯେ ସେ ମୋର ଗୋଟେ ବ୍ୟାକବୋନ୍ ଥିଲେ, ଆଉ ତାଙ୍କର ପ୍ରେଜେନ୍ସ ଯୋଗୁଁ ମୁଁ ବହୁତ ସେଫ୍ ଫିଲ୍ କରିକି କାମ କରିପାରିଲି। ବହୁତ ସୁନ୍ଦର ଫ୍ୟାମିଲି, ଏବଂ ସବୁବେଳେ ଆପଣଙ୍କ ପାଖକୁ ଗୋଟେ ସହଯୋଗର ସୁଅ ଛୁଟୁଛି, କାହିଁକିନା ସେମାନଙ୍କର ଯଦି ପାଖରେ ଆପଣଙ୍କର ନଥାନ୍ତେ, ହୁଏତ ଆପଣ ଏତେ ଦୂର ଆସିପାରି ନଥାନ୍ତେ, କାହିଁକିନା ସେତିକି ଚିନ୍ତା କରିବା ପାଇଁ ପଡ଼ିଥାନ୍ତା, ଯେ ଡିସିସନ୍ ନେଲାବେଳେ ସେତିକି ଚିନ୍ତା କରିବାକୁ ପଡ଼ିଥାନ୍ତା। କ୍ୟା କହେଗେ ଲୋକ, ରାଇଟ୍, ମୋତେ ସେଇ ଡରଟା କେବେ ନଥିଲା, କାରଣ ମୁଁ ଜାଣିଥିଲି କି ମୋ ଘରେ ତ ମୋତେ ସପୋର୍ଟ କରୁଛନ୍ତି, ମୋ ଘରେ ତ ମୋତେ ବିଶ୍ୱାସ କରୁଛନ୍ତି, ମୋ ଘରେ ତ ମୋ ପଛରେ ଛିଡ଼ା ହେଇଛନ୍ତି, ମୋ ଘରେ ତ ମୋତେ ଫ୍ରିଡମ୍ ମିଳିଛି, ଆଉ ମୋ ଘରେ ମୋ ଡିସିସନକୁ ଆକ୍ସେପ୍ଟ କରୁଛନ୍ତି, ମୋ ଡିସିସନକୁ ସେତିକି ଭାଲ୍ୟୁ ଦେଉଛନ୍ତି। ମୁଁ ଆଉ ବାକି ଲୋକ କ'ଣ କହୁଛନ୍ତି କାହିଁ ଭାବିବି, ବଟ୍ ସେଇ କଥା ବି ମୁଁ କହିବି, ବିଶ୍ୱାସ କରନ୍ତୁ ମୋତେ ବାକି ଲୋକମାନେ ବି ବହୁତ ସପୋର୍ଟ କରିଛନ୍ତି। କେବେ କୌଣସି ବ୍ୟାଡ୍ କମେଣ୍ଟସ୍ ପାସ୍ କରିବା, ବା କେବେ କୌଣସି ଡିମିନିଂ ଷ୍ଟେଟମେଣ୍ଟ ପାସ୍ କରିବା, ବା କେବେ ମୋତେ ନିଚା ନଜରରେ ଦେଖିବା, ସେମିତି କରୁନାହାନ୍ତି। ମେ ବି ମୁଁ ସେତିକି ଭାବିଛନ୍ତି କି ଲାଇଫ୍ରେ ଡିସିସନ ନେଇଛି, ସେଥିପାଇଁ ସେମାନଙ୍କ ନଜରରେ ବି ମୋତେ ସେମାନେ ଉପରେ ରଖିଛନ୍ତି। ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କର ଭଲ ପାଇବା ଆପଣ ସାଉଣ୍ଟିଛନ୍ତି, ଏବଂ ଆଗକୁ ମଧ୍ୟ ଏମିତି ସାଉଣ୍ଟ ଥାନ୍ତୁ, ସଫଳତାର ଶୀର୍ଷରେ ଚଢ଼ି ଚାଲନ୍ତୁ ଆଗକୁ। ନା, ଅନେକ ସାରା ଇଣ୍ଡଷ୍ଟ୍ରିରେ ଆପଣ କାମ କରିଛନ୍ତି, ବେଙ୍ଗଲୀ କଥା କୁହନ୍ତୁ, ଆପଣ ତେଲୁଗୁରେ ବି କାମ କରିଛନ୍ତି, ତାମିଲରେ ବି କାମ କରିଛନ୍ତି, ସବୁ ଇଣ୍ଡଷ୍ଟ୍ରି ସହିତ ଆପଣ ବି ଜଡ଼ିତ, କିନ୍ତୁ ଏଇଠି ଆମ ଦର୍ଶକ ଆଜି ଗୋଟେ ଶୁଣିବେ ତେଲୁଗୁର ଗୋଟେ ଛୋଟ ଡାଇଲଗ୍। ନା, ତେଲୁଗୁ ଫିଲ୍ମ ବି ଆପଣ କରିଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଲୁକ୍କୁ ନେଇ ପ୍ରଶଂସା ମିଳିଛି। ୟେସ୍ ୟେସ୍, ଯେତେବେଳେ ମୁଁ ସେଇ କାମ କଲି ମୋତେ ବହୁତ ସାରା ଫୋନ୍ ଆସିଥିଲା, ଇଭେନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମୋର ଯେଉଁମାନେ ଫ୍ରେଣ୍ଡସ୍, ଯେଉଁମାନେ ମୋର କଲିଗ୍ସ, ସେମାନଙ୍କୁ ବହୁତ ଭଲ ଲାଗିଥିଲା ମୋର ଲୁକ୍। ସେମାନେ ବହୁତ ଆପ୍ରିସିଏଟ୍ କରିଥିଲେ ଯେ ମୁଁ ସେଠିକି ଯାଇକି ଗୋଟେ ଲିଡ୍ କ୍ୟାରେକ୍ଟର କରିଥିଲି, ଗୋଟେ ମୁଭିକୁ ନିଜେ କ୍ୟାରି କରିଥିଲି। ସୋ ୟେସ୍, ନିଜେ କହିଥିଲେ ନା ସେଇଟାକୁ, ମାନେ ଡବ୍? ମୁଁ ଏତେ ପରିଶ୍ରମ କରିଥିଲି ଯେ ମୋ ମାଆଙ୍କୁ ଫୋନ୍ କରି କହିଲି, ଏତିକି କରିଥିଲେ IAS ଅଫିସର ହେଇଥାନ୍ତି, କାରଣ ସେ ଲାଙ୍ଗୁଏଜଟା ନା ଟିକେ କହିବା ପାଇଁ ଟିକେ ଖିଟ୍ପିଟ୍ ଲାଗେ। ମୁଁ କହିଲି ସବୁ ଜିନିଷ ପାଇଁ ଗୋଟେ ହାର୍ଡୱାର୍କ ଦରକାର, ଆପଣ ଚାହିଁଲେ ପତଲି ଗଲି ନେଇକି ବି ଯାଇପାରିବେ, ଯୋଉଟା ଇଜି ୱେ, ଆପଣ ଚାହିଁଲେ ବହୁତ ହାର୍ଡୱାର୍କ କରିକି ଲମ୍ବା ରାସ୍ତାରେ ବି ଯାଇପାରିବେ। କିନ୍ତୁ ଯେତେବେଳେ ତେଲୁଗୁ ଗେଟଅପ୍ରେ ଆପଣ ନିଜକୁ ଦେଖିଲେ, ସେଇ ମାନେ ମାନେ ସେଇ କଷ୍ଟ୍ୟୁମ୍ରେ କେମିତି ଲାଗିଲା? ମାନେ ହଁ ଲାଗିଲା କି ହଁ ମୁଁ ଏକ୍ଜାକ୍ଟଲି ଦେଖାଯାଉଛି? ଭେରି ହାପି, ମୋର 5ଟା ବେଳେ 6ଟା ବେଳେ ସୁଟିଂ ଥିଲେ ବି ଆଇ ମେଡ୍ ସିଓର କି ମୁଁ ସକାଳ 4ଟା ବେଳେ ଉଠିକି ଜିମ୍ ଯାଉଥିଲି। ମୋର ଜଣେ ପର୍ସନାଲ କୋଚ୍ ଥିଲେ ସେଠି, ସେଟାକୁ କମ୍ପ୍ଲିଟ୍ କରୁଥିଲି, ତାପରେ ସୁଟିଂ ଯାଉଥିଲି, ତାପରେ ସୁଟିଂ ସାରିକି ଆସିକି ପୁଣି ଜିମ୍ ଯାଉଥିଲି। ମେକଅପ୍ ବି ମୁଁ ନିଜେ କରୁଥିଲି ସେଠି, ବହୁତ ଲାଇଟ୍ ମେକଅପ୍ ଥିଲି, ମୋତେ ଗୋଟେ ଫିଲ୍ ହେଲା କି ବହୁତ ହେଭି ମେକଅପ୍ ହେଲେ ଆଇ ଏମ୍ ନଟ୍ ଲୁକିଂ ମାଇ ବେଷ୍ଟ, ସୋ ମୁଁ ଯେହେତୁ ଜେନେରାଲ ରହିଲେ ମୁଁ ବେଟର ଦେଖାଯାଏ, ସୋ ମୁଁ ସେଠି ବହୁତ ଲାଇଟ୍ ମେକଅପ୍ ରଖିଥିଲି, ଖାଲି ନ୍ୟାଚୁରାଲ ମେକଅପ୍। ଆଣ୍ଡ ସେତେବେଳେ ମୁଁ ଗୋଟେ ଏମିତି ଛୋଟ କଟ୍ କରିଥିଲି, ଏମିତି ଉପରେ ପଡ଼ୁଥିଲା। ଆଣ୍ଡ ଏନି ୱିଚ୍ ୱେଜ୍ ମୁଁ ବେଙ୍ଗଲକୁ ଗଲେ ମୋତେ କହନ୍ତି ବେଙ୍ଗଲୀ ଯେସି ଦିଖ ରହି ହୋ, ତେଲୁଗୁ ଗଲେ କହନ୍ତି କି ଆରେ ମ୍ୟାଡମ୍ ଆପ ତ ବିଲକୁଲ ତେଲୁଗୁ। ମାନେ ସବୁ ଲୁକ୍ ଆପଣଙ୍କୁ ବହୁତ ଭଲ ଭାବେ, ମାନେ ସାୟଦ ଆମ ଓଡ଼ିଆ ଲୋକଙ୍କର ସ୍ପେଶାଲିଟି ସେଇଆ, ଯୁଆଡ଼େ ଯିବା ସେଇଠି ଆମେ ସେଟ୍ ହେଇଯିବା ଠିକ ଭାବରେ। ତ ଏକ୍ଜାକ୍ଟଲି ଯେଉଁ କଥା ମୁଁ କହୁଥିଲି, ତେଲୁଗୁର ସେଇ ଛୋଟ ଡାଇଲଗ୍ ଯେଉଁଟା ଆପଣଙ୍କର ମୋଷ୍ଟ ଫେଭରେଟ୍, ସେଇଟା ମୋର ନୁହେଁ, ପୁରା ଭାରତ ବର୍ଷର ସେଇଟା ସବୁ ଲାଙ୍ଗୁଏଜ୍ର ଗୋଟେ ଜିନିଷ ଥାଏ ଯେଉଁଟା ସମସ୍ତେ କେତେ ପରିଶ୍ରମ ଆପଣ କରିବାକୁ ପଡିଛି? ବହୁତ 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 ପରିଶ୍ରମ, ଏତେ ମୁଁ ପରିଶ୍ରମ ମୋତେ ମୋ ସାଙ୍ଗରେ ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଦିଆଯାଇଥିଲା ମୋତେ, ଯିଏ ମୋର ଲାଙ୍ଗୁଏଜକୁ ହେଲ୍ପ କରୁଥିଲେ ବେଟର ହେବା ପାଇଁ। ସେମାନେ କହିଲେ କି ଆପଣ କ୍ୟା ଚାହିଏ ମ୍ୟାଡମ୍, ଯୋ ଆପ ବୋଲ ସକୋ ଏସା ଏସା କର ଦେନା, ବିକଜ ଆପଣ ଜାଣିଛନ୍ତି ଆକ୍ଟର୍ସ ମାନେ ଯେତେବେଳେ ଡିଫରେଣ୍ଟ ଇଣ୍ଡଷ୍ଟ୍ରିକୁ ଯାଆନ୍ତି ସବୁ ଲାଙ୍ଗୁଏଜ ତ ଶିଖି ସେଟା ଡବ୍ ହେଇଯାଏ ପରେ, ଡବିଂ ବି ହୁଏ, ଆମେ ଗୋଟେ ରିଦମ୍ ମ୍ୟାଚ୍ କରୁ ଯୋଉଥିରେ ଆମର ଲିପ୍ସଟା ସେଇ ରିଦମ୍ରେ, ଲିପ୍ ଖୋଲିବା ବନ୍ଧ ହେବା ଉପରେ ଡିପେଣ୍ଡ କରେ କଥା, ରାଇଟ୍? ସୋ ସେଇ ମେଜରମେଣ୍ଟଟା ଆମେ କରିଦେଉ। ମୁଁ କହିଲି କି ନାଇଁ, ଲେଟ୍ ମି ଲର୍ନ। ତ ସେ କହିଲେ କ୍ୟା ଚାହିଏ ଆପକୋ ଲର୍ନ କରନେ କେ ଲିଏ, ମୁଁ କହିଲି କି ଡୁ ୱାନ୍ ଥିଙ୍ଗ,
ମତେ ସବୁ ଡାଇଲଗ ଗୁଡା ଇଂଲିଶରେ ଲେଖିକି ଦିଅ। ଯେମିତି ଫର ଏକ୍ସାମ୍ପଲ ଆମେ ଯେତେବେଳେ ଗୋଟେ ଓଡ଼ିଆ ମେସେଜ ଦଉଛେ କଣ କରୁଛୁ, ବି ରାଇଟ୍ କେ ଏନ୍ ଏ କଣ କରୁଛୁ, ତ ମୁଁ କହିଲି କି ତେଲୁଗୁ ଲାଙ୍ଗୁଏଜଟାକୁ ତମେ ମତେ ଇଂଲିଶରେ ଲେଖିକି ଦିଅ, ମୁଁ ପଢି ପଢିକି ମନେ ରଖିଦେବି। ଆଣ୍ଡ ଦେନ୍ ଆଇ ଟୋଲ୍ଡ ହିମ୍ କି ପ୍ରନାଉନ୍ସ କର, ହାଉ ଟୁ ବି ପ୍ରନାଉନ୍ସ ଦିସ୍, ଯେମିତି ଆମେ କଣ କହୁଛେ, ଆମର ଗୋଟେ ପର୍ଟିକୁଲାର ଣ ଅଛି ଓଡ଼ିଆରେ, ଯଦି କଣ କହିବ ଦାଟ୍ସ ରଙ୍ଗ। ମୁଁ କହିଲି କି ମତେ କୁହ କି ତମର ଟିପିକାଲ ପ୍ରୋନାଉନ୍ସିଏସନ କଣ, ତାଙ୍କର ଗୋଟେ ଟାଇପ୍ର ତାଙ୍କର ପ୍ରୋନାଉନ୍ସିଏସନ ଅପେକ୍ଷା ତାଙ୍କର ୱେ ଅଫ୍ ଟକିଂ ଡିଫରେଣ୍ଟ, ତାଙ୍କର ୱେ ଅଫ୍ ଟକିଂଟା ଡେଲିଭରି ଅଫ୍ ଡାଇଲଗ୍ଟା ଡିଫରେଣ୍ଟ। ସୋ ମୁଁ କହିଲି କି ମୁଝେ ୱୋ ବତାଓ ଆପ, ତ ହି ୱାଜ୍ ଭେରି ସପୋର୍ଟିଭ, ଶିବା କରିକି ତାଙ୍କ ନାଁ ଥିଲା, ଆଣ୍ଡ ସେ ମତେ ପୁରା ରେଡି କଲେ, ସେ ମତେ ସବୁବେଳେ ଇଂଲିଶ ଯେତେବେଳେ ଦେଖିବ ସେ ଲେଖୁଥିବ, ମୁଁ କହିଲି ଶିବା କ୍ୟା କର ରହେ ହୋ, ଯେ ହିରୋ ଥିଲେ ଆପନେ ମୁଝେ କାମ ଦିଆ ହେ। ଓକେ ୟା ହଁ, ଏଇଠି ଆଉ ଗୋଟେ କଥା ନୈନାଙ୍କୁ ପଚାରିବାକୁ ଚାହିଁବି, ନୈନା କେତେ ଚୁଜି, ମାନେ ଯୋଉ ବି କାମ କରନ୍ତି, ଯେମିତି ଆପଣ କହିଲେ କି ଅନେକ ଗୁଡ଼ାଏ ଆପଣ ଆଲବମ୍ସ କରିଛନ୍ତି, କିନ୍ତୁ ଯଦି ବି ଅଧିକ ଆପଣ କରିନାହାନ୍ତି 20-30 ଆଲବମ୍, କିନ୍ତୁ ସବୁଗୁଡ଼ାକ ପୁରା ହିଟ୍, ତ ମତେ ଲାଗେ କି ବହୁତ ଆପଣ ଚୁଜି ହେଇଥିବେ ନିହାତି। ମୁଁ କହିବିନି କି ମୁଁ ଗୋଟେ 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 ଥାଏ କି ଆପଣ କ'ଣ କମ୍ଫର୍ଟେବଲ୍ କରିବା ପାଇଁ ଆଣ୍ଡ ଆପଣ କ'ଣ କରିବା ପାଇଁ ଭଲ ପାଆନ୍ତି, ଆଉ ଗୋଟେ ଥାଏ କି ଭାଉ ଦେଖେଇବା, ସୋ ସେଥିରେ ଗୋଟେ ବହୁତ ସଟଲ୍ ଡିଫରେନ୍ସ ଅଛି। ସୋ ସଡ଼ନ୍ଲି ମୁଁ ଭାଉ ଦେଖେଇବା ଗ୍ରୁପ୍ରେ ନଥିଲି, ମୁଁ ବହୁତ ଭାବିଚିନ୍ତି କାମ କରିକି ମୁଁ ଏଇଟା କଲେ ଭଲ ଲାଗିବ ନା ନାହିଁ, ମୁଁ ଏଇଟା କରିକି ଲୋକଙ୍କୁ ଦେଖେଇବା ପାଇଁ ପସନ୍ଦ କରିବି ନା ନାହିଁ, ତ ମୁଁ କେବଳ ସେଇ କାମ କରେ ଯେଉଁଟା ମୁଁ ଓପନ୍ଲି ଦେଖେଇ ପାରିବି, ଆଉ ତାକୁ ମୁଁ କେବଳ ଏଥିପାଇଁ ଦେଖାଏନି କି ମତେ ଲାଗେ ମୋର ଆଉ ଟିକେ ବେଟର ଆକ୍ଟିଂ ହେଇପାରିଥାନ୍ତି, ବଟ୍ ଏମିତି କୌଣସି ଜିନିଷ ମୁଁ କରିବା ପାଇଁ ଚାହିଁ ନଥିଲି ଯେଉଁଥିରେ ମତେ ଲାଗେ କି ମୁଁ ଏଇଟା କରିକି ଦେଖେଇବାକୁ ଚାହିଁବିନି। କିନ୍ତୁ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମ ମଧ୍ୟ ଆପଣ କରିଛନ୍ତି, ତା ଭିତରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ରହିଛି, କିନ୍ତୁ ତାକୁ ନେଇକି ଆପଣ କେବେ ଭାବିଛନ୍ତି କି ନାଇଁ ମତେ ଏଇ କ୍ୟାରେକ୍ଟରଟି ବେଶୀ ପସନ୍ଦ ଆସିଛି ବା ମୁଁ ଯେମିତି ଚାହୁଁଥିଲି ସେମିତି ମତେ ମିଳିଛି? ବହୁତ ସାରା ଡିଫରେଣ୍ଟ କ୍ୟାରେକ୍ଟର କରିଛି, ଯେମିତି ରାଜଶ୍ରୀ ପ୍ରଡକ୍ସନର ମୁଁ କରିଥିଲି ଶାଶୁ ଘରେ ଚାଲିଯିବି, ସେତେବେଳେ ସେମାନେ ମୋତେ କହିଥିଲେ କି ୱି କୁଡ୍ ନଟ୍ ଫାଇଣ୍ଡ ଏନି ୱାନ୍ ଏଲ୍ସ ବଟ୍ ୟୁ, କାରଣ ଆମର ଯେଉଁ ରେଣୁକା ସାହାନୀଙ୍କର କ୍ୟାରେକ୍ଟର ଆପଣ କରିବେ, ସୋ ଆମକୁ ୱି ୱାଣ୍ଟେଡ୍ ସମ୍ବଡି ଲାଇକ୍ ୟୁ, ସୋ ସେଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା କି ସେମାନେ ମୋତେ କେତେ ଲୋକଙ୍କୁ ସିଲେକ୍ଟ କରାଯାଏ ରିଜେକ୍ଟ କରାଯାଏ, ବଟ୍ ଦେ ୱାଣ୍ଟେଡ୍ ମି ବିକଜ୍ ଅଫ୍ ମାଇ ସିମ୍ପଲ୍ ଲୁକ୍, ଯେମିତି ରେଣୁକା ସାହାଣୀକୁ ଆପଣ ଦେଖିଛନ୍ତି। ବାକି ରହିଲା କ୍ୟାରେକ୍ଟର୍ସ, ମୁଁ ଯେମିତି କହେ କି ଲୋକ 10 ଫିଲ୍ମ କଲେ 10 କ୍ୟାରେକ୍ଟର କରନ୍ତି, ମୁଁ ଏତେ ଲକି କି ମୁଁ ଯଦି 20 ମ୍ୟୁଜିକ୍ ଭିଡ଼ିଓ କରିଛି, ଇଚ୍ ମ୍ୟୁଜିକ୍ ଭିଡ଼ିଓ ଇଜ୍ ଅ ମୁଭି। ଆପଣ ଯଦି ଦେଖିବେ ମୋର ମ୍ୟୁଜିକ୍ ଭିଡ଼ିଓରେ ଡାନ୍ସ ଆଉ ଏମିତି ଏମିତି ରେଦମ୍ ଆକ୍ଟିଭିଟିଜ୍ ଅଧିକା ଅଛି ନା, ସେଇଟା ଗୋଟେ ଷ୍ଟୋରି। ଆପଣ ସୋରିଷ ଫୁଲର ବି ଦେଖିବେ, ଦାଟ୍ସ ଅ ଷ୍ଟୋରି। ଆପଣ ମତେ ଝୁରିବୁନି ମଧୁମାଳତୀ ଦେଖିବେ, ଦାଟ୍ସ ଅ ଷ୍ଟୋରି। ଆପଣ ତମ ପାଇଁ ସିନା ପ୍ରେମ ମାନେ କିଛି ସରଳ ରେଖା ଗୋଟେ ଗୀତ ଆପଣ ଦେଖିବା, ସେଇଟା ମୋର ଗୋଟେ ୱାନ୍ ଅଫ୍ ମାଇ ଫେଭରେଟ୍ ସଙ୍ଗ, ମୁଁ ଜାଣିନି ଆପଣମାନେ ଦେଖିଛନ୍ତି ନା ନାହିଁ, ସେଇଟା ଗୋଟେ ମୁଭି ଭଳିଆ ଗୋଟେ ଷ୍ଟୋରି। ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓରେ ଆପଣଙ୍କର ଷ୍ଟୋରିକୁ ହିଁ ନେଇକି ସେଇଟା ବେଷ୍ଟ ଅଛି। ହଁ, ତ ସେଥିପାଇଁ ମୁଁ ନା ବହୁତ ପ୍ରକାରର କ୍ୟାରେକ୍ଟର୍ସ କରିପାରିଛି, ନଟ୍ ନେସେସରିଲି ଫ୍ୟାନ୍ସି ହିରୋଇନ୍, ମୁଁ କିଛି ଫ୍ୟାନ୍ସି ହିରୋଇନ୍ର ବି କ୍ୟାରେକ୍ଟର କରିଛି, କିଛି କ୍ୟାରେକ୍ଟରକୁ ନେଇକି ଯିବା ଭଳିଆ କାମ କରୁଛି। ତେଲୁଗୁ ମୁଭିରେ ଯେମିତି ଦେଖିଲେ ସେଇଟା ଗୋଟେ ପଇଡ଼ କାଟୁଥିବା ଝିଅର କ୍ୟାରେକ୍ଟର, ଆର ଝିଅଟା ହେଉଛି ଗୋଟେ ଝିଅ ଯିଏ ଗୋଟେ ପୁଅ ସାଙ୍ଗରେ ଭାଗିକି ପଳଉଛି, ସୋ ଡିଫରେଣ୍ଟ କ୍ୟାରେକ୍ଟର। ଏଇନା ଗୋଟେ ସ୍ୱତନ୍ତ୍ର ଛାପ ଆପଣ ଛାଡ଼ିଛନ୍ତି, ଯେତେ ଗୁଡ଼ା ବି ଆପଣ ଆଲବମ୍ସ କରିଛନ୍ତି, ଯଦି ଆମେ ଦେଖିବା ଡେଉଁଛି ମୋ ବାଁକି, ସେଇଟା ଏମିତି ଗୀତ ଆଜି ବି ଆପଣ ଦେଖିବେ ଛୋଟ ଛୁଆଙ୍କ ମୁହଁରେ ସେ ଗୀତ ରହୁଛି ଡେଉଁଛି ମୋ ବାଁକି, ସେଇଠି ସେଇ ଗୀତର ଏକ୍ସପିରିଏନ୍ସ ଟିକେ ଆଜି ଆମ ସହିତ ଆପଣ ଟିକେ ସେୟାର କରିବେ, କେମିତି ଥିଲା ସେ ଟାଇମିଂ, ଯେଉଁ ଆଲବମ୍ସର ଯେଉଁ ଜମାନା ଥିଲା, ଏବେ ତ ସେ ଆଲବମ୍ସର ଆଉ ଜମାନା ନାହିଁ, ଆମେ ୟୁଟ୍ୟୁବରେ ବହୁତ ସାରା ଆମେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛୁ, କିନ୍ତୁ ସେଇ ଟାଇମ୍ରେ ଏକ୍ଜାକ୍ଟଲି ବ୍ୟାକ୍ କରୁଛୁ? ୟେସ୍ ୟେସ୍ ୟେସ୍, ବହୁତ ଭଲ ଭାବରେ ବ୍ୟାକ୍ କରୁଛି। ସେମିତି ମୋତେ ଜଣେ କିଛି ଦିନ ପୂର୍ବରୁ ପଚାରିଲେ କି ଆପଣ ଯାହା ଥିଲେ ଏବେ ତ ସେମିତି କାମ ହେଉନି, ମୁଁ କହିଲି ନା ସେମିତି ହୁଏନି, ଇଣ୍ଡଷ୍ଟ୍ରି ଅଲୱେଜ୍ ଗ୍ରୋଜ୍, ନୂଆ ଲୋକ ସବୁବେଳେ କାମ କରନ୍ତି, ଆଉ ଅଲୱେଜ୍ ଦେ ଆର୍ ଅ ବେଟର ଭର୍ଜନ ଅଫ୍ ୱାଟ୍ ୱି ୱର୍। ସୋ ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁଛି, ଆହୁରି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବହୁତ ଗ୍ରାଣ୍ଡ ୱେରେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ବଟ୍ ହଁ ଗୋଟେ ନଥାଏ କି ପହଲା ପ୍ୟାର, ସୋ ଆମମାନେ ବୋଧେ ଆମ ଦର୍ଶକମାନଙ୍କର ପହଲା ପ୍ୟାର ଥିଲୁ, ଯେଉଁଠି ବହୁତ ଭଲ ପାଇବା ମିଳିଥିଲା ଆମମାନଙ୍କୁ, ବହୁତ ଘରେ ଘରେ ପରିଚୟ ମିଳିଥିଲା। ସୋ ଗୋଟେ ଦେଖନ୍ତୁ ନା, ଇଟ୍ ୱାଜ୍ ଜଷ୍ଟ ଅ ମ୍ୟୁଜିକ୍ ଭିଡ଼ିଓ, ଡେଉଁଛି ମୋ ବାଁ ଆଖି ବା ଏମିତି ରଙ୍ଗ ଦେ, ସୋରିଷ ଫୁଲ, ଯାହା ବି ଗୀତ ସେଠି
ଲୋକମାନେ ଏତେ ଭଲ ପାଇବା ଦେଲେ ଯେ ଗୋଟେ ପରିଚୟ ହେଇଗଲା ଅନୁଭବଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି ରାଗିଛକି କଥା କହୁନ ସେ ଗୀତ ଅନୁଭବ ମୁଁ ନିଜେ ଦେଖିକି ହସୁ ବହୁତ ସବ୍ୟସାଚୀଙ୍କ ସାଙ୍ଗରେ ବି ମୋର ଗୋଟେ ସବ୍ୟଙ୍କର ଫାର୍ଷ୍ଟ ଗୀତ ମୋ ସାଙ୍ଗରେ ହେଇଥିଲା ତାଙ୍କ କ୍ୟାରିୟରର ଫାର୍ଷ୍ଟ ଗୀତ ତ ସେ ଆଜି ବି ମୋତେ କହନ୍ତି ମୁଁ ପହିଲି ହିରୋଇନ ତ ଅନୁଭବଙ୍କ ସାଙ୍ଗରେ ଯୋଉ ଗୀତ ଥିଲା ରାଗିଛକି କିଛି କଥା ସେ ଗୀତରୁ ପଦେ ଆମେ ଟିକେ କାହାକୁ ଦେଖଉନ ସେ ଗୀତରୁ ପଦେ ଆମେ ଡେଫିନେଟଲି ଡିସାଇଡ ଏକ୍ଜାକ୍ଟଲି ହଁ ହଁ ଓକେ ମୋର ବୋଧେ ଲିରିକ୍ସ ମନେ ନାହିଁ ବଟ୍ ମୁଁ ଟ୍ରାଏ କରିବି କିନ୍ତୁ ଡେଉଁଛି ମୋ ବାଖି ଡେଉଁଛି ମୋ ବାଖି ଗାଇପାରିବି ରାଗିଛ କି କିଛି କହୁନ ମୋ ଆଡ଼େ ଜମା ଚାହୁନ ସେଟା ବୋଧେ ଏମିତି ରାଗିଛ କି କଥା କହୁନ ମୋ ଆଡ଼େ ଜମା ଦେଖୁନ ସେ ଗୀତ ଆମେ କାହାକୁ ଦେଖୁନ ଠିକ ଅଛି ଡେଉଁଛି ମୋ ବାଙ୍କି ଯୋଉ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ସେ ଗୀତର ଗୋଟେ ସ୍ୱତନ୍ତ୍ର ଛାପ ଆଜି ପର୍ଯ୍ୟନ୍ତ ଆପଣ ଛାଡ଼ିଛନ୍ତି ସେ ଯୋଉ ସିନ୍ ଥିଲା ଏବଂ ପ୍ରକୃତି ଖୁବ୍ ଛୋଟ ଥିଲା ଆପଣଙ୍କ ସହିତ ବି କାମ କରିଥିଲେ ସେ ଟାଇମିଂ ଗୁଡା କେମିତି ଥିଲା ସୋ ମୁଁ ଗୋଟେ ସୁଟ୍ କରୁଥିଲି ସେତେବେଳେ ମୋର ସେଟା ଗୋଟେ ୱାନ୍ ଅଫ୍ ଦ ଫୋନ୍ ଇନ୍ ସୋ ଚାଲିଥିଲା ଯୋଉଟା ବହୁତ ହିଟ୍ ଥିଲା ସୋ ମର୍ଣ୍ଣିଂ ସୋ ସାରିକି ମୁଁ ଫେରୁଥିଲି ସୁଶାନ୍ତ ମଣିଙ୍କ ସାଙ୍ଗରେ ଦେଖା ହେଲା ମୋର ସୁଶାନ୍ତ ମଣି ତାର ଡିରେକ୍ଟର ସୋ ସେ ମୋତେ କହିଲେ କି ଗୋଟେ ଗୀତ କରିବ ମୁଁ କହିଲି ଆଜ୍ଞା ହଁ କରିବା କହିଲି ଆଚ୍ଛା ଶୁଣ ସେଟା ଗୋଟେ ବହୁତ ସିମ୍ପଲ୍ ଝିଅର କ୍ୟାରେକ୍ଟର ଆଉ ବହୁତ ପୁରୁଣା ଶାଢ଼ୀ ଦରକାର କଟନ୍ ପୁରୁଣା ଶାଢ଼ୀ ଦରକାର ମୁଁ କହିଲି ଠିକ୍ ଅଛି ନା ମୁଁ ଆସିବି ଦେଖିଦେବି କଷ୍ଟ୍ୟୁମ୍ ଆଉ ତାପରେ ସୁଟିଂ ଆମେ ପ୍ଲାନ୍ କରିବା ଆପଣମାନେ ଜାଣିଛନ୍ତି ସୁଶାନ୍ତ ମଣି ବହୁତ ପ୍ଲାଣ୍ଡ ୱେରେ କାମ କରନ୍ତି ତାଙ୍କର କ୍ୟାରେକ୍ଟର୍ସ ବହୁତ ଡିଫାଇନ୍ ଥାଏ ଆମ ଭେରି ଲକି କି ସେ ବହୁତ ସାରା ଗୀତରେ ସେ ଭାବିଲେ କି ମୁଁ ତାଙ୍କର କ୍ୟାରେକ୍ଟର୍କୁ ବେଟର୍ ପରଫର୍ମ କରିପାରିବି ରିପ୍ରେଜେଣ୍ଟ କରିପାରିବି ସୋ ସେ ଆସିଲେ ଦେଖିବା ପାଇଁ ମୁଁ ଘରେ ଏତେ ପୁରୁଣା ଶାଢ଼ୀ ଥିଲା ସବୁ ବାହାର କରି ରଖିଥିଲି ଯୋଉଟାକି କେହି ପିନ୍ଧିବେନି ମାଙ୍କଠୁ ବି ନେଇଥିବେ ବୋଧେ ଆଜ୍ଞା ଶାଢ଼ୀ ମୋର ସେମିତି କିଛି ଖାସ୍ ନଥିଲା ସୋ ସିଏ ଆସିଲେ ଦେଖିଲେ ଗୋଟେ ଦେଖିଲେ ଦୁଇଟା ଦେଖିଲେ ପାଞ୍ଚଟା ଦେଖିଲେ ଆଉ କିଛି ଭଲ ନାହିଁ ମୁଁ କହିଲି ଆପଣ କହିଥିଲେ ପୁରୁଣା ଶାଢ଼ୀ ରଖିବା ପାଇଁ ମୁଁ କହିଲି ନା ନା ମୁଁ ଭାବିଲି ହିରୋଇନ୍ ତ ପୁରୁଣା କହିଲେ ସିଫନ୍ ଶାଢ଼ୀଟା ଆସିବ କି ଟିକେ ଯଦି ମୁଁ ଭଲ ଶାଢ଼ୀ କହିବି ତ ମୁଁ ପାଟ ଥୋଇଦେବ ସୋ ହି ନେଭର୍ ନ୍ୟୁ ଦ୍ୟାଟ୍ କି ମୋତେ କୁହାହେଇଛି ମାନେ ମୁଁ ସେଇଟା ହିଁ କରିବି ସୋ କହିଲି ନା ନା ଆଉ ଟିକେ ବେଟର୍ ଶାଢ଼ୀ ଆଣ ଟିଭିରେ କାମ କରିବ ଯେଉଁ ଲାଲ ଶାଢ଼ୀଟା ମୁଁ ଆଣିଛି ସେଟା ନୂଆ ଶାଢ଼ୀ ଘରେ ଥିଲା ମୁଁ କହିଲି କି ଏଇଟା ଗୋଟେ ନୂଆ କଟନ୍ ଶାଢ଼ୀ ଅଛି କହିଲି ହଁ ଏଇଟା ପରଫେକ୍ଟ ଆଣ୍ଡ ସେ ଶାଢ଼ୀଟା ଆଜି ବି ମୋର ଫେଭରେଟ୍ ସେ ଶାଢ଼ୀ ପିନ୍ଧିବାର ଯୋଉ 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 ତାର କୁଞ୍ଚଟା ଏତେ ବଢିଆ ପଡିଥାଏ ତାର କାନିଟା ଏତେ ବଢିଆ ଲମ୍ବା ହେଇକି ପଡିଥାଏ ସୋ ଆମେ ଯାଇଥିଲୁ କାମ କରିବା ପାଇଁ ପ୍ରକୃତି ବହୁତ ଛୋଟ ଥିଲେ ସେ ସ୍କୁଲରେ ପଢୁଥିଲେ ସୋ ମୋର ଟ୍ୱେଲ୍ଥ କି କ'ଣ ବେଳେ ସେ ବୋଧେ ସ୍କୁଲରେ ଥିଲେ ସୋ ଆମେ ସାଙ୍ଗ ହେଇକି କାମ କଲୁ ସେ ହଳଦିଆ ଯୋଉ ଆମର ଫିଲ୍ଡ ଆମର ବଣ ସେଥିରେ ତାର ସବୁଠୁ କ୍ୟାଚି ଥିଲା କି ଆଚ୍ଛା ଗୋଟେ ଝିଅଟା ଆଖି ମାରୁଛି ସୋ ମୁଁ ଯେତେ ସୋ ସେତେବେଳେ କରିଛି ମୁଁ କୋଉ ଯେବେ ବି ଯାଏ ଲୋକମାନେ ମୋ କଥା ଶୁଣିବା ପାଇଁ ଭଲ ପାଆନ୍ତି ଆଣ୍ଡ ମତେ କହନ୍ତି କି ଡୁଞ୍ଚି ମୋ ଆଖି ଗୀତର ଅନୁଭୂତି ତ ବହୁତ ସୁନ୍ଦର ରହିଛି ଆମ ସହିତ ଆପଣ ବାଣ୍ଟିଲେ ବହୁତ ଖୁସି ବି ଲାଗୁଛି ଯେ ଏଭଳିଆ ମାହୋଲରେ ଆପଣ କାମ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ସମୟରେ ମନେ ପକେଇକି ଖୁସି ବି ହେଉଛନ୍ତି ସେ ଗୀତରୁ ଆମେ ଦୁଇ ପଦ ଶୁଣିପାରିବା କି ସିଓର ବାସ୍ କେହି ଉଠିକି ପଳେଇ ନଯାନ୍ତି କେହି ଉଠିକି ଯିବେନି କାରଣ ଆମେ ସେ ପ୍ରୁଫ୍ ବି ଆପଣ ଦେଇସାରିଛନ୍ତି କି ବହୁତ ଭଲ ଗୀତ ଆପଣ ଗାଉଛନ୍ତି ଠିକ୍ ଅଛି ଡେଉଁଛି ମୋ ବାଖି ଆଜି କିଏ ଆସିବ କି ଡେଉଁଛି ମୋ ବାଖି ଆଜି କିଏ ଆସିବ କି ସକାଳୁ ସକାଳୁ କୁହ କିଆ ଆମେ ଦେଖୁଛୁ କି ବହୁତ ଦିନର ଗ୍ୟାପ୍ ପରେ ଆପଣ ମଝିରେ ବି ଆପଣ କିଛି କିଛି ଫିଲ୍ମରେ ବି କାମ କରିଲେ ତାପରେ ଆମେ ଦେଖିଛୁ ଅନେକ ରିଆଲିଟି ସୋରେ ମଧ୍ୟ ଆପଣ ଜଜ୍ ହିସାବରେ ମଧ୍ୟ ନଜର ଆସିଛନ୍ତି ରିଆଲିଟି ସୋରେ ଯେତେବେଳେ ଆପଣଙ୍କୁ ଜଜ୍ ହିସାବରେ ଆପଣଙ୍କୁ ଚୁଜ୍ କରାଗଲା ସେ ମୋମେଣ୍ଟ କେମିତି ଥିଲା ଆପଣ ଯେଉଁମାନଙ୍କୁ ଆପଣ ସିଲେକ୍ଟ କରୁଥିଲେ କ'ଣ ଆକ୍ଚୁଆଲି କ୍ରାଇଟେରିଆ ଦେଖୁଥିଲେ ସେଇ ଜାଗାଟା ଦେଖନ୍ତୁ ତାର ଗୋଟେ ବହୁତ ବଡ ମହତ୍ତ୍ୱ ଅଛି ଆପଣ ଯେତେବେଳେ ନିଜକୁ ଜଜ୍ କହିବେ ସେଥିପାଇଁ ବହୁତ କ୍ୱାଲିଟିଜ୍ ଦରକାର ମୁଁ ଜାଣିନି ମୋ ଭିତରେ ସେଇ କ୍ୱାଲିଟି ଅଛି ନା ନାହିଁ ବଟ୍ ଯେହେତୁ ମୋତେ ସେଠିକି ଡକା ଯାଇଥିଲା ମୁଁ ଚେଷ୍ଟା କରିଥିଲି କି ମୁଁ ସେଟାକୁ ଭରପୁର ନିଭେଇ ପାରେ ଅଫକୋର୍ସ ଜଣଙ୍କର ଗଡ୍ ବ୍ଲେସ୍ ଗୋଟେ ଆକ୍ଟିଂ ଟ୍ୟାଲେଣ୍ଟ ଥିବା ଦରକାର ବା ସିଙ୍ଗିଂ ଟ୍ୟାଲେଣ୍ଟ ଥିବା ଦରକାର ବା ଡାନ୍ସ ଟ୍ୟାଲେଣ୍ଟ ଥିବା ଦରକାର ଆଣ୍ଡ ଦ୍ୟାଟ୍ ଇଜ୍ ଅନାଦର ଥିଙ୍ଗ୍ ଇଜ୍ କି ଆପଣ କେତେ ଗ୍ରୋ କରିବା ପାଇଁ ଟ୍ରାଏ କରୁଛନ୍ତି ସମସ୍ତଙ୍କର ମିଷ୍ଟେକ୍ ଅଛି ଯାହା ମୁଁ 20 ବର୍ଷ ତଳେ ଥିଲି ଆଜି ବି ତ ସେୟା ନାହିଁ ଆଇ ୱିଲ୍ ବି ଅ ବେଟର ଭର୍ଜନ୍ ଅଫ୍ ମି
ସେଇଟା ଦେଖିବା ଦରକାର କି ଆପଣ ନିଜ ଭିତରେ ସେଇ ନିଜ ମିଷ୍ଟେକ୍କୁ ଦେଖିବା, ଜାଣିବା, ଆକ୍ସେପ୍ଟ କରିବା ଆଣ୍ଡ ତା ଉପରେ ପୁଣି ନିଜକୁ ବେଟର ନର୍ଚର କରିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜଣଙ୍କ ଭିତରେ ଦେଖିବା। ପ୍ଲସ୍ ଆଜ୍ ଆଇ ସେଡ୍ କି ଆପଣଙ୍କ ଭିତରେ ଗୋଟେ ବେସିକ୍ ଟ୍ୟାଲେଣ୍ଟ ତ ଥିବା ଦରକାର, ଭଗବାନଙ୍କ ଦେନ୍ ଗୋଟେ ଥିବା ଦରକାର। ଟ୍ୟାଲେଣ୍ଟକୁ ପରଖିବା ତ ଏତେ ସହଜ ନୁହେଁ, କାରଣ ନିଜେ ଯେତେ ତା ଭିତରେ ଆଜି ଯିଏ ହାରିଯାଇଛି କାଲି ସେ ଜିତିଯିବ। ଆପଣ ବହୁତ ସାରା ଶୋଜରେ ଦେଖିଛନ୍ତି ଯେଉଁମାନେ ୱିନ୍ କରିନାହାନ୍ତି ଶୋଜ ବଟ୍ ଦେ ଆର୍ ସକ୍ସେସଫୁଲ ଟୁଡେ। ଆପଣ ନ୍ୟାସନାଲ ଲେଭେଲରେ ଦେଖନ୍ତୁ, ରିଜନାଲ ଲେଭେଲରେ ଦେଖନ୍ତୁ, ତ ଗୋଟେ ଶୋ ଆପଣଙ୍କର ଫ୍ୟୁଚରକୁ ଡିସାଇଡ୍ କରିବନି, ବଟ୍ ଗୋଟେ ଗୋଟେ ପ୍ଲାଟଫର୍ମ। କିନ୍ତୁ ଗୋଟେ ଜଜ୍ର ସେମାନଙ୍କ ପାଇଁ ଯାହା କମ୍ପ୍ଲିମେଣ୍ଟ ହେଉ ବା କମେଣ୍ଟ ହେଉ, କିନ୍ତୁ ସେଟାକୁ ସେମାନେ ବହୁତ ସିରିୟସଲି ଗ୍ରହଣ କରନ୍ତି, ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କୁ ଆଗକୁ ଯାଇକି ସେଟା ହେଲ୍ପ କରେ। ୟେସ୍, ବହୁତ ଇମ୍ପୋର୍ଟାଣ୍ଟ ସେଟା ତାଙ୍କ ମନରେ। ଆମେ ବି ଭାବନ୍ତୁ ନା, ଆମେ ଯେତେବେଳେ ଛୋଟ ଥିଲେ ଆମେ ଗୋଟେ କମ୍ପିଟିସନ ଯାଉଥିଲେ, ମୁଁ ବହୁତ ସାରା କମ୍ପିଟିସନ ଯାଉଥିଲି, ତ ଜଣେ ଗୁରୁ ଯେତେବେଳେ କିଛି କହୁଛନ୍ତି ବା ଜଣେ ଜଜ୍ ଯେତେବେଳେ କିଛି କହୁଛନ୍ତି, ତାଙ୍କର ପ୍ରତ୍ୟେକ ୱାର୍ଡକୁ ଯଦି ଆପଣ ଶୁଣିବେ ସେଥିରେ କିଛି ଗୋଟେ ମେସେଜ୍ ଅଛି, ଆଣ୍ଡ ଯଦି ତାକୁ ଆପଣ ନେଗେଟିଭଲି ନ ନେଇକି ପଜିଟିଭଲି ନେବେ, ସେଇ ଶବ୍ଦ ଆପଣଙ୍କୁ ବହୁତ ଉପରକୁ ନେବ। ଆଜ୍ ଆଇ ଟୋଲ୍ଡ, ମୁଁ ଯେତେବେଳେ ଆଗରୁ ବି ସୁଟିଂ କରୁଥିଲି ବା ଶୋଜ୍ କରୁଥିଲି, ମୁଁ କେବଳ ନିଜକୁ ଦେଖେ ଜାଣିବା ପାଇଁ କି ମୁଁ କ'ଣ ଭୁଲ କରିଛି। ସୋ ମୁଁ ଆଉ ନହେଲେ କେବେ ଦେଖେନି କି ମୁଁ ବଢ଼ିଆ କରିଛି, ମୁଁ ବଢ଼ିଆ ଦେଖାଯାଉଛି, ଆରେ ମୁଁ ସେଇ ଶୋରେ ବାହାରିଲି। ମୁଁ କେବଳ ଏଇଥିପାଇଁ ଦେଖେ ଯେ ମୁଁ କ'ଣ ଭୁଲ କରିଛି, ବା ମୋର ଏଇ ମେକଅପ୍ଟା କ'ଣ ଖରାପ ହେଲା, ବା ମୋର ଏଇ ଡ୍ରେସିଂଟା କ'ଣ ଖରାପ ହେଲା। ସୋ ନେକ୍ସଟ ଟାଇମ୍ ଆଇ ବିକମ୍ ଆ ବେଟର ଭର୍ଜନ ଅଫ୍ ମି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ ଭିତରେ ଆପଣ ଦେଖିବେ ଯେବେଠାରୁ ଆପଣ କ୍ୟାରିୟର ଆରମ୍ଭ କରିଥିଲେ ସେ ସମୟକୁ ହୁଏତ ଏବେ ବି ଆପଣଙ୍କର ଫେରିଯିବା ପାଇଁ ତ ଇଚ୍ଛା ହେଉଥିବ, କିନ୍ତୁ କେତେ ପରିବର୍ତ୍ତନ ଆସିଛି ଆପଣ ଦେଖୁଛନ୍ତି, ଏବଂ ଯେଉଁ ନୂଆ ନୂଆ କଳାକାରମାନେ ଆସିଛନ୍ତି ଏବେ ଆମ ଇଣ୍ଡଷ୍ଟ୍ରିରେ ପୁରା ଛାଇ ଯାଇଛନ୍ତି, କ'ଣ କହିବେ ସେମାନଙ୍କୁ ନେଇକି? ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଯେବେ ଆମେ ଆସିଥିଲୁ ଆମ ପୂର୍ବରୁ କିଏ ଥିଲେ, ଯେବେ ଆମ ପୂର୍ବରୁ ଯିଏ ଥିଲେ ସେମାନଙ୍କ ପୂର୍ବରୁ କିଏ ଥିଲେ, ତେଣୁ କୌଣସି ଟାଇମ୍କୁ ଆପଣ କେବେ କାହା ସାଙ୍ଗରେ ଭୁଲି ଯାଇଛନ୍ତି ଲୋକ ବୋଲି କହିପାରିବେନି, ବା ଆପଣଙ୍କର ସେଇ ଟାଇମ୍ଟାର ସ୍ପେଶାଲିଟିକୁ ଆପଣ କେବେ ହରେଇ ଦେଇପାରିବେନି। ଆଜିକାଲି ଯେଉଁମାନେ ଆସୁଛନ୍ତି ସେମାନେ, ଯେମିତି ମୁଁ କହିଲି କି ସେମାନେ ସେଇ ପିଢ଼ିର ପିଲା ଯେଉଁମାନେ ପାଠକୁ ବି ମ୍ୟାନେଜ୍ କରୁଛନ୍ତି, ଗୋଟେ କରିୟରକୁ ଗୋଟେ ପ୍ରୋଫେସନ୍କୁ ରିସ୍ପେକ୍ଟଫୁଲି କରୁଛନ୍ତି, ବହୁତ ଡିସିସିଭ ସେମାନେ, ସେମାନଙ୍କ ପାଖରେ ଲାଇଫ୍ରେ ଅପସନ୍ସ ରଖୁଛନ୍ତି ସେମାନେ, କି ଏମିତି ନୁହେଁ କି ଖାଲି ଆକ୍ଟିଙ୍ଗ କରିବି ଆଉ ମୁଁ ପାଠ ପଢ଼ିବିନି। ଆମ ଇଣ୍ଡଷ୍ଟ୍ରି ଏମିତି ବି ଅଛନ୍ତି ଯେଉଁମାନେ ଡକ୍ଟର ବି ବନୁଛନ୍ତି। ସୋ ଆଜିକାଲିର ପିଲାମାନଙ୍କୁ ମୁଁ କହିବି, ଦେ ଆର୍ ମଚ୍ ମୋର୍ ମଚ୍ୟୋର୍ଡ ଦେନ୍ ବି ୱର୍, ଦେ ଆର୍ ମଚ୍ ମୋର୍ ପ୍ରଫେସନାଲ୍ ଦେନ୍ ବି ୱର୍, ବଟ୍ ୟେସ୍, ବୟସର ଗୋଟେ ଥାଏ। ଯେତେବେଳେ ଆପଣ ନୂଆ ନୂଆ କାମ କର, ଆମେ ଯେତେବେଳେ ନୂଆ କାମ କରୁଥିଲୁ ଆମ ସିନିୟର ମାନେ ନିଶ୍ଚୟ କହୁଥିବେ, ଆରେ ଆଜିକାଲିକା ପିଲା। ସୋ ସେଇଟା ତ ଗୋଟେ ଚିରାଚରିତ। ସୋ ମୁଁ ବିଲିଭ୍ କରେ ଆଜିକାଲିକା ପିଲା କହିକି ଏମିତି କରିବା ଅପେକ୍ଷା ଆଜିକାଲିକା ପିଲାଙ୍କର ମାନେ ସେମାନଙ୍କ ପଥରେ ବହୁତ ହାର୍ଡୱାର୍କିଂ ଅଛି। ଦେଖନ୍ତୁ, ଗୋଟେ 15 ଇୟର୍ର ଝିଅ ଆସିବ ଆଉ ଗୋଟେ 30 ଇୟର୍ର ଝିଅ ଆସିବ, ଗୋଟେ 15 ଇୟର୍ର ଝିଅ ଫାର୍ଷ୍ଟ କାମ କରିବ ଆଉ ଗୋଟେ 15 ଇୟର୍ର ଝିଅ 15 ଇୟର୍ସ ଧରି କାମ କରିକି 30 ଇୟର୍ସରେ ଏକ୍ସପିରିଏନ୍ସ କଥା ବି ଆସୁଛି। ସେଇ ଏକ୍ସପିରିଏନ୍ସ, ସେଇ ମାଚ୍ୟୁରିଟି, ସେଇ ଅଣ୍ଡରଷ୍ଟାଣ୍ଡିଂ ଆପଣ ଗୋଟେ 15 ବର୍ଷ ଝିଅ ଭିତରେ ପାଇବେନି। ନେନା, ଏଇଠି ଆଉ ଗୋଟେ କଥା, ଶାଶୁଘର ତରଫରୁ କେତେ ସପୋର୍ଟ? ଗୋଟେ ଟାଇମ୍ ଥିଲା ଯେତେବେଳେ ନେନା ବାହା ହେଲେ, ସେ ଟାଇମ୍ରେ ମିଡିଆରେ ମଧ୍ୟ ବହୁତ ହାଇଲାଇଟ୍ ହେଇଥିଲେ ଆଉ ସମସ୍ତ ମାନେ ସରପ୍ରାଇଜ୍ ବି ଥିଲେ। ନ୍ୟୁଜ୍ ଆଜି ବି ଅଛି ୟୁଟ୍ୟୁବ୍ରେ, ସମସ୍ତେ ବେଶ ସରପ୍ରାଇଜ୍ ଥିଲେ କି ଆରେ ନେନା ବାହା ହେଉଛନ୍ତି, କାହାକୁ ବାହା ହେଉଛନ୍ତି। ସମସ୍ତଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ଥିଲା କି ଜାଣିବା ପାଇଁ ନେନା ଆକ୍ଚୁଆଲି କାହାକୁ ବାହା ହେଉଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା, ନେନାଙ୍କର ଫୁଲି ଆରେଞ୍ଜ ମ୍ୟାରେଜ୍ ଥିଲା, ସମସ୍ତେ ଭାବିଥିଲେ କି ନେନା ଲଭ୍ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ନେନାଙ୍କର ଆରେଞ୍ଜ ମ୍ୟାରେଜ୍ ଥିଲା। ଆଜି ପର୍ଯ୍ୟନ୍ତ ସେଇ ଜର୍ନି ଶାଶୁଘର ତରଫରୁ କେମିତି କ'ଣ ରହିଛି, କେତେ ସପୋର୍ଟ, ଆଉ ଯେତେ ସବୁ ଆପଣ ଆଲବମ୍ସ କରିଯାଇଛନ୍ତି, ସେ ଆଲବମ୍ ଗୁଡ଼ାକ ଏବେ ବି ଦେଖନ୍ତି ହଜବେଣ୍ଡଙ୍କ ସହିତ? ମୁଁ କହିବି କି ମୁଁ ସବୁବେଳେ ଭାବେ କି ନିଶ୍ଚୟ କିଛି ଭଲ କର୍ମ କରିଛି, ଯେ ମୁଁ ଭଗବାନଙ୍କର ଗୋଟେ ବହୁତ ପ୍ୟାରା ବଚ୍ଚା। ସୋ ମୋତେ ସବୁବେଳେ ଏମିତି ଆରାମସେ ନେଇକି ସବୁ ଜାଗାରେ ରଖିଛନ୍ତି ଭଗବାନ। ବେଶୀ କେବେ ମୁଁ ଷ୍ଟ୍ରଗଲ୍ କ'ଣ ବେଶୀ ଭାବିପାରେନି, ଅର୍ ମୋର ଆଟିଚ୍ୟୁଡ୍ ବହୁତ ପଜିଟିଭ, ମୁଁ କେବେ କୌଣସି ଜିନିଷକୁ ଷ୍ଟ୍ରଗଲ୍ ଭାବେ ହିଁ ନାହିଁ। ମୋତେ ଲାଗେ ଇଟ୍ସ ଏ ଚ୍ୟାଲେଞ୍ଜ, ଲେଟ୍ସ ଡୁ ଇଟ୍। ଆଚ୍ଛା, ସୋ ବାହାଘର କଥା ପଚାରିଲେ, ଯେତେବେଳେ ମୁଁ କ୍ୟାରିୟର୍ର ପିକ୍ରେ ଥିଲି, ଯେତେବେଳେ ମୁଁ ସାଉଥ୍ ମୁଭିଜ୍ କରି ଚାଲିଥିଲି, ଯେତେବେଳେ ମୁଁ MBA କରୁଥିଲି, ଏଇଟା ଟିପିକାଲ ଆରେଞ୍ଜ ମ୍ୟାରେଜ୍ ମୋ ବଡ଼ ଭଉଣୀ ଠିକ୍ କରିଥିଲେ। ସୋ ସିଏ ସେତେବେଳେ ସିଙ୍ଗାପୁରରେ ଥିଲେ, ହି ଇଜ୍ ୱାର୍କିଂ ୱିଥ୍ ୱାନ୍ ଅଫ୍ ଦ କର୍ପୋରେଟ୍ ହାଉସ୍ ଆଜ୍ ଏ ଡିରେକ୍ଟର, ଆଣ୍ଡ ବହୁତ କମ୍ ବୟସରେ ବହୁତ ଭଲ ପୋଜିସନ୍ରେ ସେ ଗୋଟେ ବହୁତ ରେସ୍ପେକ୍ଟଫୁଲ୍ ପୋଜିସନ୍ରେ ଅଛନ୍ତି। ବଟ୍ ମୁଁ ତାଙ୍କୁ ପୋଜିସନ୍ ପାଇଁ ଦେଖିକି ବାହା ହେଇନଥିଲି, ବା ସିଙ୍ଗାପୁର ୟୁଏସ୍ ଦେଖିକି ବାହା ହେଇନଥିଲି, କିନ୍ତୁ ସେ କହୁଛି ହି ଇଜ୍ ଏ ଥରୋ ଜେଣ୍ଟଲମ୍ୟାନ୍, ସେ ବହୁତ ଆଡ଼ଭାନ୍ସ ଥଟ୍ ପ୍ରୋସେସ୍ ତାଙ୍କର, ତାଙ୍କର ଗୋଟେ ଟିପିକାଲ ମେନ୍ ମେଣ୍ଟାଲିଟି ନୁହେଁ, ସେ ବହୁତ ସମ୍ମାନ ଦିଅନ୍ତି ଝିଅମାନଙ୍କୁ, ସେ ଚାହାନ୍ତି ମୁଁ ଉନ୍ନତି କରେ। ଯୋଉ ଟାଇମ୍ରେ ଆପଣଙ୍କର ବାହାଘର ଠିକ ହେଲା, ତା ପୂର୍ବରୁ ଆପଣଙ୍କୁ ସେ ଆଲବମ୍ସରେ ଦେଖିଥିଲେ, ଟିଭିରେ କେବେ ଦେଖିଥିଲେ? ସେ ମୋ ଭିତରେ କ'ଣ ଦେଖିଲେ, ହି ୱାଜ୍ ସରପ୍ରାଇଜ୍ ଟୁ ସି କି ଗୋଟେ ହିରୋଇନ୍ ଏତେ ସିମ୍ପଲ୍ କେମିତି ହେଇପାରିବ। ସୋ ହି ଥଟ୍ କି
ଅଫକୋର୍ସ ୟୁ ନୋ ଗୋଟେ ଆଟିଟ୍ୟୁଡ୍ ଥିବ ବା ଗୋଟେ ପ୍ରାଇଡ୍ ଥିବ କି ମୁଁ ଆଇ ଆମ୍ ମି ବା ମୁଁ ଏତେ ନାଁ କରିଛି ଯେତେବେଳେ ସେ ଆସିଥିଲେ ମୋର ତାଙ୍କ ସାଙ୍ଗେ ଟୋଟାଲ ଦୁଇ ଥର ହିଁ ଦେଖା ହେଇଛି ଆରେଞ୍ଜ ମ୍ୟାରେଜରେ ଯାହା ହୁଏ ଫାର୍ଷ୍ଟ ଟାଇମ୍ ସେ ଆସିଥିଲେ ଦେଖା କରିବା ପାଇଁ ଫ୍ୟାମିଲି ସାଙ୍ଗରେ ସୋ ଦ୍ୟାଟ୍ ୱାଜ୍ ଅ ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ ଆମର ଏନ୍ଗେଜମେଣ୍ଟ ହେଲା ଥାର୍ଡ ଟାଇମ୍ ଆମର ବାହାଘର ହେଇଗଲା ସୋ ଯେତେବେଳେ ସେ ଆସିଲେ ମୁଁ କହିଥିଲି କି ଆଇ ୱିଲ୍ ମିଟ୍ ହିମ୍ ୱିଦାଉଟ୍ ମେକଅପ୍ ବିଲକୁଲ ବି ମେକଅପ୍ ରହିବ ଯଦି ଆମେ ଗୋଟେ ସିମ୍ପଲ କଲେଜ ଗୋଇଂ ଗର୍ଲ କ'ଣ କରେ ଆମେ ଗୋଟେ ଟିକେ କ୍ରିମ୍ ଲଗାନ୍ତି କାଜଲ ଲଗାନ୍ତି ଲିପଷ୍ଟିକ୍ ଲଗାନ୍ତି ଠିକ୍ କରନ୍ତି ଗୋଟେ ଭଲ ଡ୍ରେସ୍ ପିନ୍ଧନ୍ତି ମୁଁ କହିଥିଲି କି ଆଇ ୱିଲ୍ ମିଟ୍ ହିମ୍ ୱିଦାଉଟ୍ ଏନି ମେକଅପ୍ ଲିପଷ୍ଟିକ୍ କାଜଲ ନର୍ମାଲ ହେୟାର ଆଣ୍ଡ ଗୋଟେ ନର୍ମାଲ ସଲୱାର କୁର୍ତ୍ତା ଆଣ୍ଡ ମୁଁ କହିଲି କି ଯଦି ଇଫ୍ ହି ଲାଇକ୍ସ ମି ଦିସ୍ ନାଇନା ତାହେଲେ ଆମ ଲାଇଫଟା ଭଲ ହବ କାରଣ ଆମର ଇଣ୍ଡଷ୍ଟ୍ରିରେ ସମସ୍ତେ ବେସ୍ ମେକଅପ୍ରେ ରୁହନ୍ତି ମେକଅପ୍ ତ ସେଟା ଗୋଟେ ପାର୍ଟ ଅଫ୍ ଆର୍ ଇଣ୍ଡଷ୍ଟ୍ରି ଇଟ୍ସ ଗୁଡ୍ ଟୁ ହାଭ୍ ଗୁଡ୍ ମେକଅପ୍ ସ୍କିଲ୍ସ ଆପଣ ଭଲ ଦିଶିବା ଉଚିତ ବଟ୍ ଆପଣ ଘରେ ସକାଳୁ ଉଠିଲା ବେଳକୁ ମେକଅପ୍ ମେକଅପ୍ରେ ସୋ ଆଇ ୱାଣ୍ଟେଡ୍ ଅ ହଜବେଣ୍ଡ ଯିଏ ମୋତେ ସକାଳୁ ଉଠିଲେ ଯେଉଁ ରୂପରେ ଦେଖିବେ ୱିଦାଉଟ୍ କମ୍ପ୍ଲିଟ୍ ୱିଦାଉଟ୍ ମେକଅପ୍ କ୍ଲିନ୍ ଫେସ୍ ସେଇ ନୈନାଟାକୁ ସିଏ ଭଲ ପାଉଛନ୍ତି ନା ନାହିଁ ସୋ ସେଟା ଥିଲା ମୋର ଚେହେରା ଏ ଭିତରେ କିନ୍ତୁ ସେ ଆପଣଙ୍କ ସିମ୍ପ୍ଲିସିଟିକୁ ଗ୍ରହଣ କରିଛନ୍ତି ମୋ ସିମ୍ପ୍ଲିସିଟିକୁ ଭଲ ପାଇଲେ ମୋର ଆଚିଭମେଣ୍ଟ ପଛରେ ମୋର କୌଣସି ଗର୍ବ ନଥିବାଟାକୁ ଭଲ ପାଇଲେ ମୋର ଏଜୁକେସନଟାକୁ ଭଲ ପାଇଲେ ମୋର କାମ କରିବାର ଇଚ୍ଛାଟାକୁ ଭଲ ପାଇଲେ ନୈନାଙ୍କର ପ୍ରତ୍ୟେକଟି ଗୁଣକୁ ସେ ଭଲ ପାଇଲେ ହଁ ସେ ବହୁତ ଭଲ ପାଏ ସେ ଏବେ ବି କହନ୍ତି କି ନୈନା କା ପତି ବୁଲାନେ ସେ ମୁଁ ଅର୍ ଜ୍ୟାଦା ପ୍ରାଉଡ୍ ଫିଲ୍ କରୁଙ୍ଗା ଏମିତି ନୁହେଁ କି ମୁଁ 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 ଆଉ ମୋ ସ୍ତ୍ରୀ ମୋ ନାଁରେ ପରିଚିତ ହଉ ସେଟା ମୁଁ କେବେ ସେଇଟା ମୋର ହ୍ୟାପି ଏବଂ ସୁଇଟ୍ ଫ୍ୟାମିଲି ଆମେ ମଧ୍ୟ ଆଶା କରିବୁ ଆଗକୁ ଆପଣ ଏମିତି ହସି ହସି ପୁରା ଲାଇଫ୍ଟି କଟୁ ନେନା ପରିବାର କଥା କହିଲେ ଯେ କେମିତି ଆପଣଙ୍କ ବାପାଙ୍କ ଘରୁ ଏବଂ ଶାଶୁଘରୁ ସମସ୍ତେ ସପୋର୍ଟ କରି ଆସୁଛନ୍ତି ଶାଶୁଘର କଥା ନିଶ୍ଚୟ କହିବା ପାଇଁ ଚାହିଁବି ଏଇଟା ବୋଧେ ଫାର୍ଷ୍ଟ ସୋ ଯେଉଁଠି ମୁଁ ଶାଶୁଘର କଥା କହିବି ସୋ ଯଦି ମୁଁ କହିଛି ଆଇ ୱୁଡ୍ ଲାଇକ୍ ପିପଲ୍ ଟୁ ନୋ ଦ ପ୍ରପର୍ ଥିଙ୍ଗ୍ ସୋ ସେମାନେ ବହୁତ ସପୋର୍ଟିଭ୍ ତାଙ୍କ ଯୋଗୁଁ ମୁଁ ଆଜି ବ୍ୟାକ୍ କରୁଛି କାରଣ ମୁଁ ସବୁବେଳେ ଚାହିଁଥିଲି କି ମୋର ଗୋଟେ ହ୍ୟାପି ଫ୍ୟାମିଲି ରହୁ ପିସ୍ଫୁଲ୍ ଫ୍ୟାମିଲି ରହୁ ମୁଁ ଫ୍ୟୁଜି ଫିଲ୍ମରେ ଅଲ୍ ଇଣ୍ଡିଆ ମାର୍କେଟିଂର ହେଡ୍ ଥିଲି ଆଜ୍ ଆଇ ଟୋଲ୍ଡ ମୋ ହଜବେଣ୍ଡ କର୍ପୋରେଟ୍ରେ ବହୁତ ବଡ଼ ପୋଜିସନ୍ରେ ସକ୍ସେସ୍ଫୁଲି କାମ କରୁଛନ୍ତି ସୋ ଚାହିଁଥିଲେ ମୁଁ ସେଥିରେ କଣ୍ଟିନ୍ୟୁ କରିପାରିଥାନ୍ତି ବଟ୍ ମୋର ଶାଶୁ ଶ୍ୱଶୁର ମୋର ସିଷ୍ଟର୍ ଇନ୍ ଲ ମୋର ହଜବେଣ୍ଡ ସମସ୍ତେ କହିଲେ କି ୟୁ ଆର୍ ଭେରି ସ୍ପେଶିଆଲ୍ ତମର ଗୋଟେ ଆଇଡେଣ୍ଟିଟି ଅଛି ହ୍ୱେନେଭର୍ ୟୁ ଆର୍ ଗେଟିଙ୍ଗ୍ ଆନ୍ ଅପରଚୁନିଟି ଯାଇକି କାମ କର ସୋ ଭେରି ଥ୍ୟାଙ୍କଫୁଲ୍ ଫର୍ ଦାଟ୍ ଆଣ୍ଡ ମୋ ହଜବେଣ୍ଡ ପାଇଁ କ'ଣ କହିବେ ପୁଅ ଦେଖିଛନ୍ତି ଆପଣଙ୍କର ଆଲବମ୍ସ ଏବେ ଯେତେବେଳେ ୟୁଟ୍ୟୁବ୍ରେ କେତେବେଳେ ଦେଖିଛନ୍ତି କୁହନ୍ତି ଆରେ ମାମା ଏତେ ବଢ଼ିଆ କରିଛନ୍ତି ସେ ମୋର ଗୋଟେ କୁନି ଫ୍ୟାନ୍ ସେ ଆଲେକ୍ସାକୁ ଗୁଗଲ୍କୁ ପଚାରନ୍ତି ଓକେ ଗୁଗଲ୍ ହୁ ଇଜ୍ ନୈନା ଦାସ ଓକେ ଆଲେକ୍ସା ହୁ ଇଜ୍ ନୈନା ଦାସ ଲକିଲି ମୋତେ ତ ଫାର୍ଷ୍ଟ ଥର ଯେତେବେଳେ ଆମେ କହିଲେ ଆଲେକ୍ସା କହିବ ନା କହିବନି ଏକ୍ଜାକ୍ଟଲି ମୁଁ ବି ଯାହା ଭାବୁଥିଲି ଆଲେକ୍ସା ଆକ୍ଚୁଆଲି କହିବ କି ନାହିଁ ବଟ୍ ସେ କହିଲା ଆଇ ଆମ୍ ଥ୍ୟାଙ୍କଫୁଲ୍ ଟୁ ଆଲେକ୍ସା ବହୁତ ବି ମୋ ପରିଶ୍ରମର ଫଳ ତ ସେ ମୋ ନାଁ ପଚାରିଲା ପରେ ସେ ବାକି ନାଙ୍ଗ ଲୋକଙ୍କ ନାଁ ପଚାରେ ଓକେ ଓକେ ଆଲେକ୍ସା ହୁ ଇଜ୍ ହି ହୁ ଇଜ୍ ସି ଆଉ କାହା ନାଁ ଆଉ କାହା ନାଁ କହିବନି ସେ ଜାଣେ କି ଆଚ୍ଛା ମୋ ମାମା ସ୍ପେଶିଆଲ ତ ସେ କହେ ଆଚ୍ଛା ଆପ୍ ଆକ୍ଟ୍ରେସ୍ ହୋ ଆପକୋ ବହୁତ ଲୋକ ଜାନତେ ହେଁ ତ ମୁଁ କହିଲି ହଁ ତ ଏମିତି ରଙ୍ଗ ଗୀତ ଦେଖିଲା ସେଥିରେ ଗୋଟେ ସର୍ଟ ଅଛି ନା ସେ ଭ୍ୟାନିସ୍ ହେଇଯାଉଛି ଚାଲିକି ଲାଷ୍ଟ ସର୍ଟରେ ମମା ହିଁ ଆୟୁ ଅ ସୁପର ହିରୋ ସୁପରମ୍ୟାନ ଅର୍ ବ୍ୟାଟମ୍ୟାନ କେ ଜୈସା ଭ୍ୟାନିସ୍ ହୋ ଜା ରହେ ହୋ ଆପକେ ପାସ୍ ମ୍ୟାଜିକାଲ ପାୱର ହେ ତ ମୁଁ କହିଲି ହଁ ମେରେ ପାସ୍ ମ୍ୟାଜିକାଲ ପାୱର ହେ ସୋ ମୁଁ ଗୀତକୁ 10 ଟାଇମ୍ ସେ ବହୁତ ରିପିଟ୍ରେ ମୁଁ ଗୀତ ଦେଖେ ପୁଅଙ୍କ ପାଖରେ ଦେଖିବାକୁ ପାଇଲେଣି କ'ଣ କ'ଣ ନେନାଙ୍କର କିଛି କଳାକୁ ଦେଖୁଛନ୍ତି ହଁ ତାର ସବୁ କଳାର ବଦନାମୀ ମୋ ଉପରେ ସେ କିଛି ବି କଲେ ହଁ ହଁ ମା ଉପରେ ଯାଇଛି ମୁଁ କହିଲି ମା ଜମା ଆକ୍ଟିଂ କରେନି ମା ବିଚାରା ବହୁତ ସରଳ ଲୋକ ସିଏ ସବୁ ଜିନିଷରେ ସେ ପୁରା ବନ୍ଧୁକ ଧରିକି ଆକ୍ଟିଂ କରିବ ଏବେ ତା ସ୍କୁଲରେ ବି ଗୋଟେ ଥିଲା ଶହୀଦ ଭଗତ ସିଂଙ୍କ ଉପରେ ତାର ମୁଁ ଗୋଟେ ଏମିତି ମୁଷ୍ଟେଜ କରିଦେଇଥିଲି ଆଉ ଟୋପି ହି ୱାଜ୍ ଲୁକିଂ ଭେରି ନାଇସ୍ ଆଣ୍ଡ ସେ ଏତେ ଭଲ କଲା ଯେ ତା ସ୍କୁଲରେ ସବୁଠୁ ଫାର୍ଷ୍ଟ ତାରି ହିଁ ଦେଖାଗଲା ନେନାଙ୍କୁ ଆମେ ଆଗକୁ ଏଇ ଇଣ୍ଡଷ୍ଟ୍ରିରେ ଦେଖିବାକୁ ପାଇବୁ ଆଗକୁ କିଛି ପ୍ରୋଜେକ୍ଟ ଆସୁଛନ୍ତି ନେନା ସେ ମୁଁ ସବୁବେଳେ ଏହା କହିଛି ମୋତେ ଫ୍ଲାସି କଥା କହିବାକୁ ଭଲ ଲାଗେନି ଇଟ୍ସ ଇଣ୍ଡଷ୍ଟ୍ରିରେ ଆମେ କେମିତି ୱାପସ ଆସୁ ଯେତେବେଳେ ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ଥାଏ ବା ଆପଣଙ୍କ ପାଇଁ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଏ ବା ଯଦି ଆପଣମାନଙ୍କୁ ଲୋକ ଭଲ ପାଉଛନ୍ତି ଆଉ ଯଦି ଆପଣ ନିଜକୁ ମେଣ୍ଟେନ୍ କରିକି ରଖିଛନ୍ତି ଆପଣ ଭଲ ଦିଶିବା ବି ଦରକାର ଆପଣଙ୍କୁ ଭଲ ପ୍ରୋଜେକ୍ଟ ମିଳିବା ବି ଦରକାର ବା ଆପଣଙ୍କୁ ଗୋଟେ ୱେଲକମ୍ କରାଯିବା ଦରକାର ସେ ତିନିଟା ଯାକ ମୋତେ ଆଜି ପର୍ଯ୍ୟନ୍ତ ଫିଲ୍ ହେଇଛି କି ଅଛି କିଛି ପ୍ରୋଜେକ୍ଟରେ କାମ କରି ଚାଲିଛି ମୁଁ ରହିପାରୁନଥିଲି ସେଥିପାଇଁ କମ୍ କାମ କରୁଥିଲି
କିନ୍ତୁ ଯେବେ ବି ଆସୁଛନ୍ତି ଆମେ ଚାହିଁବୁ କି ନେନା ଆଗକୁ ମଧ୍ୟ କଥାବାର୍ତ୍ତା ଚାଲିଛି ବଟ୍ ଆଇ ଏମ୍ ନଟ୍ ସିଓର ହେଇପାରିବ ନ ହେଇପାରିବ ହେଲେ ତ ନିଶ୍ଚୟ ଆପଣମାନେ ଜାଣିବେ ବଟ୍ ସବୁ କାମ ହବା ପାଇଁ ଗୋଟେ ଥାଏ ନା କି ଆପଣ ବି କମ୍ଫର୍ଟେବଲ ହେବେ ଆପଣଙ୍କୁ ଯେଉଁମାନେ କାମ ଦେଉଛନ୍ତି ସେମାନେ କିନ୍ତୁ ଆମେ ଦର୍ଶକ ହିସାବରେ ତ ଅପେକ୍ଷା କରିବୁ ଥ୍ୟାଙ୍କ ୟୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆସିଲେ ଏବଂ ସମୟ ଦେଲେ ଅନେକ ଗୁଡ଼ିଏ କଥା ଅନ୍ତରରୁ ଆମେ କଥା ହେଲେ ଜାଣିବାକୁ ମଧ୍ୟ ପାଇଲେ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ଫର୍ ହାଭିଙ୍ଗ ମି ଓଭର୍ ହିଅର୍ ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ ସମୟ ସରିଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି ଆମକୁ ବିଦାୟ ଦିଅନ୍ତୁ ନମସ୍କାର ନମସ୍କାର।